ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ମାସ୍କ ବୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏହି ଭିଡ଼ିଓଟି ଦେଖି ନିଅନ୍ତୁ। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ୍। ଯେଉଁଠି ବିଶ୍ୱ ବ୍ରହ୍ମାଣ୍ଡ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡରେ ବସେଇ ପୂଜା କରୁଛନ୍ତି, ଶାଳୀ ଏ ବରଯାତ୍ରୀ ଟୋକି ବିଦେଶରୁ ଆସିକିରି ନାଁ ପକେଇ ଦେଲା। ତୁ ଜଙ୍ଘରେ ତାକୁ କରିକିରି ବୁଲିକି ଭାଇରାଲ ହବା ପାଇଁ ତୁ ପୁଣି କରିକି କିଏ, ଦେଖନ୍ତୁ ଏଇ ଭିଡ଼ିଓ। ଲକି ଟାଟୁ ବନ୍ଧ। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ୍, ଭୁଲ ହେଇଛି। ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର। ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମର ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯୋଉଟାକି ମୁଁ ସବୁବେଳେ ଦେଖାଏ, ଯୋଉ ଟାଟୁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରିବି, ସେ କହିଲେ। ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝେଇବା ବୁଝେଇ, ସେ ତାଙ୍କୁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝେଇବା ବୁଝେଇଲେ, ନାଇଁ କରନ୍ତୁନି, ହାତରେ କରନ୍ତୁ। ସେ କହିଲେ, ନାଇଁ, ମୋର ଏଲାଉ ନୁହଁ କହିଥିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ। ଏଇଟା ଆମ ସପ୍ରେ ହେଇଛି, ସେଟା ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କରୁଛି, କ୍ଷମା ପ୍ରାର୍ଥନା କରୁଛି। ଆଉ କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କରୁଛି, ଭୁଲ ମାଗୁ। ତୁ ଏବେ ହାତ ଯୋଡ଼ି କ୍ଷମା ମାଗିଲେ ବି ଓଡ଼ିଶାର ଓଡ଼ିଆ ମାଟିର ଜଗନ୍ନାଥଙ୍କର ଯୋଉ ଅପମାନ ହେଇଛି, ସେ ଇଜ୍ଜତ ଆଉ ଫେରି ଆସିବ କି? ତୁ ଏ କଥା କହିବା ପୂର୍ବରୁ ଏବେ ଆଗରୁ ଭାବିବାର ଥିଲା। ଆରେ, ସିଏ ସିନା ବିଦେଶୀ ହେଇକିରି ଭାଇରାଲ ହବା ପାଇଁ ଟାଟୁ ବନେଇ ଦେଲା ଜଙ୍ଘରେ, ଯୋଉଠି ମନ ସେଠି ବନେଇ ଦେଲା। ତୁ ପୁଣି ବନେଇକି ଓଡ଼ିଶାରେ ଆମର ତୁ ଜଗନ୍ନାଥଙ୍କ ମାଟିର ଲୋକ ହେଇକିରି ତୁ ନିଜେ ତା ଜଙ୍ଘରେ ବନେଇବାକୁ ତୋତେ ନିଜକୁ ଟିକେ ଖରାପ ଲାଗିଲାନି? ତୁ କେଡେ ନମ୍ବର ମା, ଏତେ ପଇସାକୁ ଲୋଭ ତୋର? ନିଜ ଇଜ୍ଜତ ବି ବିକ୍ରି ପଇସା ଆଉ ସେ ରିକ୍ୱେଷ୍ଟ କଲା ବୋଲି। ହେ ପ୍ରଭୁ! ଆପଣମାନେ କହିବେ, ଏଥିରେ ଭୁଲ କାହାର, କଣ କରିବାର ଥିଲା ଆଉ ଏଇଭଳିଆ ଲୋକଙ୍କୁ କଣ କହିବା ଦରକାର, ଆପଣମାନେ କମେଣ୍ଟରେ କହିବେ। ରହୁଛି, ଗୁଡ୍ ବାଏ।